ବର୍ତ୍ତମାନ ଆମେ କରିବା କମ୍ପୋଷ୍ଟ ପିଟ୍ରେ ତିଆରି ଚାଲିବ କମ୍ପୋଷ୍ଟ ପିଟ୍ ଚାଲ ପ୍ଲଟ୍ ଉପରେ ଚାଲ ତୁ ଗୋଟେ କାମ କର ବୋବୁ ସେ ଯେଉଁ ରସି ଜରି ଆଉ ବ୍ଲେଡ୍ ଏଇଠି ଅଛି ଚାଲ ବହୁତ ଦିନର ବ୍ଲଗିଂ କୌଣସି କାରଣ ହେତୁ ବନ୍ଦ ହେଲା ପରେ ଆଜି ବ୍ଲଗିଂଟା ଆମେ ଆରମ୍ଭ କରିବା ତେଣୁ ଆଶା କରେ ଆପଣମାନେ ପୁନଶ୍ଚ ଭିଡ଼ିଓଟିକୁ ଭଲ ପାଇବା ଦେବେ ଏବଂ ଦେଖିବେ ପୁଣି ଥରେ ଚେଷ୍ଟା କରୁଛୁ ବ୍ଲଗିଂ ଆରମ୍ଭ କରିବା ପାଇଁ ବହୁତ ଦିନର କାର୍ଯ୍ୟ ଅବ୍ୟସ୍ତତା ଭିତରେ ଆଉ କିଛି ସମସ୍ୟା ହେତୁ ଆମେ ବ୍ଲଗିଂ ଆରମ୍ଭ କରିପାରିନଥିଲୁ ତେଣୁ ଆଜି ଆମେ କିଛି ପ୍ଲାଣ୍ଟେସନ କରିବା ତେଣୁ ବର୍ତ୍ତମାନ ଚାଲିଛି ମାଟି ପ୍ରସ୍ତୁତ ଆଜି ମାଟି ପ୍ରସ୍ତୁତ କରିବା ଇଏ ହେଲା ସିମ୍ପୁଲ ଗାର୍ଡ଼େନ୍ ସଏଲ୍ ଗୋଟେ ଗାର୍ଡ଼େନ୍ ସଏଲ୍ ବାଛିଦେବା ଟିକେ ଏ ଘାସଟାକୁ ଏଠି ସବୁ କୁଣ୍ଡ ଆମେ ଅଲରେଡ଼ି ପ୍ରସ୍ତୁତ କରିଦେଇଛୁ ଆଦେହରେ ସବୁ ଲାଗିବ ସବୁଦିନ କାର୍ଯ୍ୟ ଚାଲିଛି କିନ୍ତୁ ସୁଟିଂ କରିହେଉନି ଟିକେ ବ୍ୟସ୍ତତା ଭିତରେ ଆଜି ଆରମ୍ଭ ହେଲା ଆପଣମାନେ ଭିଡ଼ିଓଟି ଯେମିତି ଦେଖୁଥାନ୍ତୁ ଏଇଟା ହେଲା ସିମ୍ପୁଲ ଆମର ଗାର୍ଡ଼େନ୍ ସଏଲ୍ ତାପରେ ଦିଆହେବ କୋକୋପିଟ୍ ବର୍ତ୍ତମାନ ଆଡ଼େ ଦିଆଯିବ କୋକୋପିଟ୍ କୋକୋପିଟ୍ କିଛି ମାତ୍ରାରେ ମିଶାଯିବ ତାପରେ ଦିଆଯିବ ଭର୍ମି କମ୍ପୋଷ୍ଟ ଦିଆଯିବ ବର୍ତ୍ତମାନ କୋକୋପିଟ୍ ଭର୍ମି କମ୍ପୋଷ୍ଟ ଆଉ ଗାର୍ଡ଼େନ୍ ସଏଲ୍ର ମିକ୍ସଚର୍ ପ୍ରସ୍ତୁତ କରିବା ପ୍ରସ୍ତୁତ କରିଦେବା
ପଜିଟିଭ୍ ଫିଲିଂ ବି ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ବର୍ତ୍ତମାନ ପ୍ଲାଣ୍ଟିଂ କରିବା, ପ୍ଲାଣ୍ଟସ୍ ନେଇକି ଲଗେଇବା। ଏ ପ୍ଲାଣ୍ଟ ଯିବ, ଇଏ କିଛି ଯିବ, ଆଉ କିଛି ସ୍ପାଇଡ଼ର ପ୍ଲାଣ୍ଟ ଅଛି ଯିବ। ତେଣୁ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଏଇଟାକୁ, ବର୍ତ୍ତମାନ କାଢ଼ିବା ଏକୁଣ୍ଡରୁ। ପାଣିରେ ବୁଡ଼େଇ ଦେଲେ ମାଟି ଖସିଯିବ, ଖସିଗଲା ପରେ ଆମକୁ ସେପାରେଟ୍ କରିହେବ। ଗୋଟେ ଗୋଟେ ପ୍ଲାଣ୍ଟ ସେପାରେଟ୍ ଆମେ କରିସାରିଲେ ସରିଗଲା, ବର୍ତ୍ତମାନ ଟିକେ ୱାଟରିଂ କରିକି ତାକୁ ଟିକେ ସେଡେଡ୍ ପୋର୍ସନ୍ରେ ରଖିଦେବା, ସେଡେଡ୍ ଏରିଆ। ଏଇଟା ଜନ୍ମ ପାଣି କୁହନ୍ତି, ଗଛ ମରିଯିବ, ପାଣି ଦେଇଦେବା।
তো বর্তমানে বর্ষা হবার সম্ভাবনা আরম্ভ হয়ে গেল, বর্ষা ঝড় পবন ফের ধরে আরম্ভ হয়ে গেল। বর্তমানে গোটে দুঃখ লেম্বু হওনি, লেম্বু এই বর্ষা ধরিছি ফল। এই যে বাইগন তোলা হয়ে গেল।